ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆଉ କେଇ ମୁହୂର୍ତ୍ତ ବାକି। ଏହି ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ରାଜ୍ୟରେ ନୂଆ ସରକାରଙ୍କ ମଙ୍ଗ ଧରିବା ପରେ ପ୍ରଥମ ଥର ଲାଗି ସମ୍ବଲପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଏହି ଦିନ ଚାଷୀଙ୍କ ଲାଗି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ନୂଆଖାଇ ଅବସରରେ ନବାନ୍ନ ଭକ୍ଷଣର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ନୂଆଖାଇ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ସମ୍ବଲପୁରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ ମନ୍ତ୍ରୀ ଯଥା ସୂର୍ଯ୍ୟବଂଶୀ ସୁରଜ, ରବିନାରାୟଣ ନାୟକ, ସୁରେଶ ପୂଜାରୀ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହା ଦେଇଟା ସିନ୍ଦୁର ଆମର ଜୁନିୟର ମାନେ ଲଗାଉଛନ୍ ଏଇଟା, ତାପରେ ସିନ୍ଦୁର ଲଗା ସଲେ ଏହାତେ ଫେରେ ଅନୁଭୋଗ ଲାଗ୍ଲା ନା 12 ବଜେ। ଇହାଦେ ଅଲଙ୍କାର ସବୁ ମାଙ୍କର ଖୋଲା ହେବା, ଅଲଙ୍କାର ବି ଧୋଇବା ଲାଗି ପଲେଇ ଆସିଲେ ନ, ଅଲଙ୍କାର ଇହାଦେ ଧୁଆ ହେବା ଇହାଦେ। ତାର୍ ପରେ ପରେ ଆମେ କାଲି ମାଙ୍କୁ ଯେନ୍ ବାକି ଯେନ୍ ପାର୍ଶ୍ୱ ଦେବା ଦେବୀ ମନ୍ଦିର ଉପରେ ଅଛନ୍, ସମସ୍ତଙ୍କ ଲାଗି ତାଙ୍କ ଲାଗି କପଡ଼ା ଲୁଣା ପିନ୍ଧାବାର୍ ଲାଗି ନୂଆଖାଇ ଦିନ ଯେନ୍ କାର୍ଯ୍ୟକ୍ରମ ହେସି ଆମର୍ଟା ଯେନ୍ ଲଗନ ବାହାରିଛି 9/12/27, ସେଥିର୍ଲାଗି ଆମେ ଆମର ସହଜବାଜ ହେଉଛୁ। ଏଇଟା ଗୋଟେ ଖୁସିର କଥା ସମ୍ବଲପୁର ବାସୀଙ୍କ ପାଇଁ ଏବଂ ଅଞ୍ଚଳବାସୀଙ୍କ ପାଇଁ, ଯେ ମୋହନ ସରକାର ଯଦି ଆମେ ସମୟ ଦେଖିବା ବର୍ତ୍ତମାନ 2-3 ମାସ ହେଇଛି, ଏବଂ 3 ମାସ ଭିତରେ ନୂଆଖାଇ ଭଳି ଗୋଟେ ପବିତ୍ର ଦିନରେ ସେ ସମ୍ବଲପୁର ମାଟିକୁ ଆସୁଛନ୍ତି, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ନୂଆ ମଧ୍ୟ ଖାଇବେ, ଏବଂ ସମଲେଶ୍ୱରୀ ମନ୍ଦିରରେ ଆୟୋଜନ ହେବାକୁ ଥିବା ନୂଆଖାଇ ଭେଟରେ ଲୋକଙ୍କୁ ଉଦ୍ବୋଧନ ଦେବେ। ମୁଁ ଭାବୁଛି ଯେ ସମ୍ବଲପୁରବାସୀ ସମସ୍ତେ ମାନେ ଖୁସିରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମ୍ବଲପୁରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସହର ସାରା ପୋଲିସ ଛାଉଣି କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 10 DSP, 40 ଇନ୍ସପେକ୍ଟର, 4 ଅତିରିକ୍ତ SP ମଧ୍ୟ ନିୟୋଜିତ ରହିବେ। ସମ୍ବଲପୁର SP ଓ ଉତ୍ତରାଞ୍ଚଳ IGଙ୍କ ନିର୍ଦ୍ଦେଶରେ ସମ୍ବଲପୁର ସହରରେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯିବା ସହ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଥିବାବେଳେ ପ୍ରସ୍ତୁତି ଜୋରଦାର କରିଛି କମିଟି। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ସମ୍ବଲପୁର ଗସ୍ତ କରୁଥିବାରୁ ଏହାକୁ ନେଇ ସହରବାସୀଙ୍କ ମନରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ସେପଟେ ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସମସ୍ତ ସରକାରୀ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆଜିରୁ ଆମର ଗଣେଶ ଚତୁର୍ଥୀ ଷ୍ଟାର୍ଟ ହୋଇଯାଉଛି, ଗଣେଶ ପୂଜା କାଲି, ତାପରେ 8 ତାରିଖ ଅନୁରେବଲ ସିଏମ୍ ସାହେବ ସମ୍ବଲପୁର ଡିଷ୍ଟ୍ରିକ୍ ଆସିବେ, ତାଙ୍କା 5ଟା ପ୍ରୋଗ୍ରାମ ଅଛି ସମ୍ବଲପୁର ଜିଲ୍ଲାରେ 8 ତାରିଖରୁ। ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ଫୋର୍ସଟା ଆମେ ଆରେଞ୍ଜମେଣ୍ଟ କରିଦେଇଛୁ, ପାଖାପାଖି 30 ପ୍ଲାଟୁନ୍ ଫୋର୍ସରେ ଆମର ଆରେଞ୍ଜମେଣ୍ଟ ହୋଇଛନ୍ତି। ଅର୍ ତାଙ୍କର ଭେନ୍ୟୁ ରହିବ, ସେ ଗୋଟେ କିଷାନ ପାଇଁ ଗୋଟେ ଚାଷୀ ପାଇଁ ଗୋଟେ ଯୋଜନା ଅଛି, ତାଙ୍କ ବି ସେ ଇନୋଗ୍ରେସନ କରିବାର ଅଛି। ଆଜ୍ଞା, ସମ୍ବଲପୁରବାସୀ ନାହିଁ, ପୁରା ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣ ବହୁତ ଖୁସି ଅଛୁ, ଯେହେତୁ ଆମର ପଶ୍ଚିମ ଓଡ଼ିଶା ଇତିହାସରେ ପ୍ରଥମ ଥର କରି କେନ୍ ମୁଖ୍ୟମନ୍ତ୍ରୀଟେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଲାଗି ନୂଆ ଖାଇବା ଲାଗି ମା ସମଲେଙ୍କର ଆଶୀର୍ବାଦ ନେବାର ଲାଗି ଆସୁଛନ୍। କୃଷି ଭିତ୍ତିକ ପର୍ବ ନୂଆଖାଇ ଅବସରରେ ରାଜ୍ୟର ଚାଷୀଙ୍କୁ ବଡ଼ ଉପହାର ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଏହି ଅବସରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଥିବାରୁ ଏହାକୁ ନେଇ ଚାଷୀଙ୍କ ଭିତରେ ଗଭୀର ଉତ୍କଣ୍ଠା ଦେଖିବାକୁ ମିଳିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।